वरिष्ठ नागरिकଙ୍କୁ ଶୀତବସ୍ତ୍ର ବଣ୍ଟନ। वरिष्ठ ନାଗରିକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ବାସୁଦେବପୁର ତହସିଲ ନାଇକାଣୀଡିହ ଗ୍ରାମର ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁଙ୍କ ଆୟୋଜିତ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାସୁଦେବପୁର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ସ୍ଥାନୀୟ ଅଞ୍ଚଳର ପାଖାପାଖି 300ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିବା ସହିତ ପ୍ରତ୍ୟେକ ପଞ୍ଚାୟତରେ ସମାଜସେବୀମାନଙ୍କ ଆବଶ୍ୟକତା ରହିଛି ବୋଲି ମତ ପୋଷଣ କରିଥିଲେ। ବନ୍ଧୁ ମିଳନ ଉତ୍ସବରେ ବ୍ଲକ ବିଜେଡି ସଭାପତି ଦୀନବନ୍ଧୁ ଦାସ, ମୁରଲୀଧର ପାଣ୍ଡବ, ଆଦିତ୍ୟ ମହାପାତ୍ର, ସୋମନାଥ ମହାପାତ୍ର, ଧର୍ମେନ୍ଦ୍ର ପଲାଇ, ରମେଶ ମହାଳିକ, ମନୋଜ ପଲାଇ ପ୍ରମୁଖ ଯୋଗଦେଇ ଉତ୍ସବ ପରିଚାଳନା କରିଥିଲେ। ଏହି ଅବସରରେ ସମୂହ ଭୋଜିର ଆୟୋଜନ କରାଯାଇଥିଲା। हेलो